ତାର କେତେ ନମ୍ବର ଉଠୁଥିଲା କି? ସେ କେତେ ନମ୍ବର ପୁଅ କି? ଆଗରୁ କ'ଣ ମିଠା ଲାଗୁଥିଲା, ଏବେ କ'ଣ ଖଟା ଲାଗୁଛି? ମାନେ କ'ଣ ଝିଅମାନେ ଆମେ କ'ଣ? ମୋ ପାଖରେ ରହିଲା, ଶାରୀରିକ ସମ୍ପର୍କ ରଖିଲା, ଏମିତିକି ବି ତିନିଟା ପିଲା ବି ନଷ୍ଟ କଲା, ଜବରଦସ୍ତ ନେଇକି ନଷ୍ଟ କଲା। ତୋର ଇଚ୍ଛା ହେଲା, ତୁ ଆସିଲୁ ଆଉ ମୋ ଶରୀରକୁ ମନ ଭରି ଉପଭୋଗ ମଧ୍ୟ ତୁ କଲୁ ଆଉ ସକାଳୁ ଚାଲିଗଲୁ। ଆଉ ମୁଁ ତୋତେ ବାହା ହେବା କଥା କହିଲେ ତୁ ମୋତେ କହୁଛୁ ତୁ ମୋ ଉଲଗ୍ନ ଭିଡ଼ିଓ ଭାଇରାଲ କରିଦେବୁ। ମୋତେ କିଛି ଦରକାର ନାହିଁ, ମୋତେ କେବଳ ତୁ ହିଁ ଦରକାର, ମୋତେ କେବଳ ଜଗନ ହିଁ ଦରକାର। ମୁଁ ଆଜି ମିଡ଼ିଆ ସହଯୋଗ କାହିଁ ନେଲି? ଆଗରୁ ତ ନେଉନଥିଲି, କ'ଣ ପାଇଁ ନେଲି? ମୁଁ ନ୍ୟାୟ ପାଇଁ ନେଲି। ମୋର ଜଗନ ହିଁ ଦରକାର, ମୋର ଜଗନ ହିଁ ଦରକାର। ହଁ ଆଜ୍ଞା, ଏମିତି କିଛି ସାଂଘାତିକ ଅଭିଯୋଗ ଆଣିଛନ୍ତି ଜଣେ ମହିଳା। ମହିଳା ଜଣକ ଅଭିଯୋଗ ଅନୁଯାୟୀ ମହିଳା ଜଣକ ପ୍ରେମିକ କୁଆଡ଼େ ବାରମ୍ବାର ଶାରୀରିକ ସମ୍ପର୍କ ରଖୁଛନ୍ତି। ଶାରୀରିକ ସମ୍ପର୍କ ରଖିବା ସମୟରେ ଭିଡ଼ିଓ ମଧ୍ୟ କରିଛି ସେଇ ମହିଳାଙ୍କ ପ୍ରେମିକ ଜଣକ। ଆଉ ଏବେ ମହିଳାଙ୍କ ପ୍ରେମିକ ଧମକ ଦଉଛି ଯେ ତୁ ମୋତେ ଲକ୍ଷେ ଟଙ୍କା ଦେ, ନହେଲେ ମୁଁ ତୋର ଉଲଗ୍ନ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ କରିଦେବି। ତେବେ ଏ ନେଇ ମହିଳା ଜଣକ କ'ଣ କହୁଛନ୍ତି, ଆପଣମାନେ ଟିକେ ଭଲ ଭାବରେ ଶୁଣି ନିଅନ୍ତୁ। ଅଛି ତୋର ଯୋଉ ନଙ୍ଗଳା ଭିଡିଓ ଅଛି, ମୁଁ ତୋ କତିକି ସବୁ ଛାଡିଦେବି, ସମସ୍ତଙ୍କ ଛାଡି, ତୁ ଯଦି ମୋ କତିକି ପଇସା ନ ପଠେଇବୁ। ଦେହ ମାନେ ଭୋକ ମେଣ୍ଟେଇବାକୁ ଆସିଛି ମୋ ପାଖକୁ। କଣ ଯେତେବେଳେ ମାନେ କଣ ମନ ହଉଛି ଆସୁଛି ଭୋକ ମେଣ୍ଟେଇବାକୁ। ରାତି ହେଲେ ଆଉଛି, ଭୋକ ମେଣ୍ଟେଇ ଦଉଛି, ସକାଳ ହେଲେ ଛାଡି ଦେଇ ପଳେଇ ଯାଉଛି। ମହିଳା ଜଣକୁ ଭଲ ପାଉଛି ବୋଲି କହିଲା ଜଗନ ଆଉ ବାହା ହବ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଲା। ଆଉ ମହିଳା ଜଣଙ୍କ ସହ ବାରମ୍ବାର ଶାରୀରିକ ସମ୍ପର୍କ ରଖୁଥିଲା ଜଗନ। ଆଉ ଶାରୀରିକ ସମ୍ପର୍କ ରଖିବା ସମୟରେ ଭିଡ଼ିଓ ମଧ୍ୟ ସେ କରିଥିଲା ଜଗନ। ଏବେ ମହିଳା ଜଣକୁ ଧମକ ଦଉଛି ଯେ ତୁ ଯଦି ମୋତେ ଲକ୍ଷେ ଟଙ୍କା ନ ଦବୁ, ମୁଁ ତୋର ଉଲଗ୍ନ ଭିଡ଼ିଓ ଭାଇରାଲ କରିଦେବି। ତେବେ ଭଲ ପାଇବାର ଛଳନା କରି ମହିଳାଙ୍କୁ ବ୍ଲାକମେଲ କରୁଥିବା ଯୁବକମାନଙ୍କୁ କେମିତିକା ଦଣ୍ଡ ଅତି ଆବଶ୍ୟକ? ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଦିଅନ୍ତୁ।